ସବସ୍କ୍ରାଇବ୍ କରିଦିଅନ୍ତୁ ରୟାଲ୍ ଟେକ୍ ଓଡ଼ିଆ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ହୋଷ୍ଟ ଦୋସ୍ତ ପ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ପ୍ରିୟ ଚ୍ୟାନେଲ୍ ରୟାଲ୍ ଟେକ୍ ଓଡ଼ିଆରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଜାଣିବା ପୁରୀର ଏମିତି 10ଟି ରହସ୍ୟମୟ ଘଟଣା ଯାହା ସମସ୍ତଙ୍କୁ ଚକିତ କରିଦିଏ। ଦେଖିବା ପୂର୍ବରୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରୀର ଜଗନ୍ନାଥ ମନ୍ଦିର ସପ୍ତମ ଶତାବ୍ଦୀରେ ନିର୍ମିତ ଏକ ପ୍ରାଚୀନ ମନ୍ଦିର ଅଟେ, ଯାହା ଭାରତର ପ୍ରମୁଖ ଚାରିଧାମ ମଧ୍ୟରୁ ଗୋଟିଏ ଧାମ। ତ ଚାଲନ୍ତୁ ଜାଣିବା ପ୍ରଥମ ରହସ୍ୟ। ପ୍ରଥମ ରହସ୍ୟ, ପୁରୀ ବଡ଼ ଦେଉଳର ବାନା ସର୍ବଦା ପବନର ବିପରୀତ ଦିଗରେ ଉଡ଼ିଥାଏ। କିନ୍ତୁ ଯଦି ପବନ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ବହୁଛି, ତାହେଲେ ବାନାଟି ପଶ୍ଚିମ ଦିଗରୁ ପୂର୍ବ ଦିଗକୁ ଉଡ଼ିଥାଏ। ଦ୍ୱିତୀୟ ରହସ୍ୟ, ଫ୍ରେଣ୍ଡସ୍, ସିଏ ରାତି ହେଉ କିମ୍ବା ଦିନ, ଦିନର ଯେକୌଣସି ବି ସମୟ ହେଉନା କାହିଁକି, ମନ୍ଦିର ଉପରେ କୌଣସି ପକ୍ଷୀ ନା ଉଡ଼ନ୍ତି ନା କୌଣସି ବିମାନ ଉଡ଼ନ୍ତି। ଆଉ ଆପଣ ବହୁତ ଜାଗାରେ ଦେଖିଥିବେ, ମନ୍ଦିର ଉପରେ ବହୁତ ପକ୍ଷୀ ଉଡ଼ିଥାନ୍ତି ଆଉ ମନ୍ଦିର ଉପରେ ବହୁତ ପକ୍ଷୀ ବସିଥାନ୍ତି। କିନ୍ତୁ ଜଗନ୍ନାଥ ମନ୍ଦିର ଉପରେ ନା କୌଣସି ପକ୍ଷୀ ଉଡ଼ନ୍ତି ନା କୌଣସି ପକ୍ଷୀ ବସନ୍ତି। ଫ୍ରେଣ୍ଡସ୍, 3 ନମ୍ବର ରହସ୍ୟଟି ହେଉଛି ମନ୍ଦିର ଉପରେ ଥିବା ନୀଳଚକ୍ର। ମନ୍ଦିର ଉପରେ ଥିବା ନୀଳଚକ୍ର, ଯାହାକୁ ଆମେ ସୁଦର୍ଶନ ଚକ୍ର ମଧ୍ୟ କହିଥାଉ, ଯେ ଆପଣ ପୁରୀର ଯେକୌଣସି ସ୍ଥାନରୁ ମଧ୍ୟ ରହି ଏହାକୁ ଦେଖିପାରିବେ। ଆପଣ ପୁରୀ ସହରର ଯେକୌଣସି ଦିଗରେ ମଧ୍ୟ ରହିକି ନୀଳଚକ୍ରକୁ ଦେଖନ୍ତୁ ନା କାହିଁକି, ନୀଳଚକ୍ର ଆପଣ ଆଡ଼କୁ ମୁହଁ କଲା ପରି ଲାଗିବ। 4 ନମ୍ବର ରହସ୍ୟ, ଫ୍ରେଣ୍ଡସ୍, ଆପଣ ଦୁନିଆର ଯେକୌଣସି ସମୁଦ୍ର ମୁହାଣକୁ ଯାଆନ୍ତୁ ନା କାହିଁକି, ଆପଣ ଦେଖିବେ ଦିନ ସମୟରେ ସମୁଦ୍ରରୁ ଭୂମି ଆଉ ରାତି ସମୟରେ ଭୂମିରୁ ସମୁଦ୍ର ଆଡ଼କୁ ପବନ ବହିଥାଏ। କିନ୍ତୁ ପୁରୀରେ ଏହାର ଉଲ୍ଟା, ଦିନ ସମୟରେ ଭୂମିରୁ ସମୁଦ୍ର ଆଡ଼କୁ ଆଉ ରାତି ସମୟରେ ସମୁଦ୍ରରୁ ଭୂମି ଆଡ଼କୁ ପବନ ବହିଥାଏ। ଆଉ ଏହା କାହିଁକି ହୁଏ, ଆଜି କୌଣସି ସାଇଣ୍ଟିଷ୍ଟ ମଧ୍ୟ ଜାଣିପାରନ୍ତି ନାହିଁ। 5 ନମ୍ବର ରହସ୍ୟ, ଫ୍ରେଣ୍ଡସ୍, ପୁରୀର ଜଗନ୍ନାଥ ମନ୍ଦିର ଏମିତି ଏକ ଜ୍ଞାନ କୌଶଳୀ ଦ୍ୱାରା ନିର୍ମିତ ଯେ ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଏହା ସତ୍ୟ। କାରଣ ମନ୍ଦିରର ଛାଇ ଦିନର କୌଣସି ସମୟରେ ମଧ୍ୟ ଭୂମିରେ ପଡ଼ିନଥାଏ। ଆଉ ଏପରି କାହିଁକି ହୁଏ, ଆଜି ଯାଏଁ କୌଣସି ସାଇଣ୍ଟିଷ୍ଟ ମଧ୍ୟ କହିପାରନ୍ତି ନାହିଁ। 6 ନମ୍ବର ରହସ୍ୟଟି ହେଲା ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ସିଂହଦ୍ୱାର ମଧ୍ୟ କୁହାଯାଏ। ଆପଣ ସିଂହଦ୍ୱାର ପାଖରେ ରହି ସମୁଦ୍ରର ଧ୍ୱନି ଶୁଣିପାରିବେ, କିନ୍ତୁ ଆପଣ ଯେତେବେଳେ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ସେତେବେଳେ ସମୁଦ୍ରର ଧ୍ୱନି ଆଉ ଆପଣଙ୍କୁ ଶୁଣାଯିବ ନାହିଁ। ପୁଣି ଆପଣ ଯେତେବେଳେ ମନ୍ଦିର ବାହାରେ ପୁଣି ପାଦ ଦେବେ, ତାପରେ ଆପଣ ସମୁଦ୍ର ଧ୍ୱନି ଶୁଣିପାରିବେ। ଆଉ ଏପରି କାହିଁକି ହୁଏ, ଏହା ଆଜି କୌଣସି ସାଇଣ୍ଟିଷ୍ଟ ମଧ୍ୟ ଜାଣନ୍ତି ନାହିଁ। ଆଉ ଏହାକୁ ଆପଣ ସନ୍ଧ୍ୟା ସମୟରେ ଅନୁଭବ କରିପାରିବେ। ସପ୍ତମ ରହସ୍ୟଟି ହେଲା ପୁରୀ ଜଗନ୍ନାଥ ମନ୍ଦିରରେ ରୋଷେଇ କରିବା ପାଇଁ ବର୍ଷ ସାରା ଗୋଟିଏ ପରିମାଣ ରୋଷେଇ ହୋଇଥାଏ। କିନ୍ତୁ ଆଶ୍ଚର୍ଯ୍ୟ କଥା ଏହା ଯେ ପୁରୀ ଜଗନ୍ନାଥ ମନ୍ଦିରକୁ ଯେତେ ପରିମାଣର ଭକ୍ତ ଆସନ୍ତୁ ନା କାହିଁକି, ପ୍ରସାଦ କେବେ ବଳି ନଥାଏ କିମ୍ବା ନିଅଣ୍ଟ ମଧ୍ୟ ହୋଇନଥାଏ। 8 ନମ୍ବର ରହସ୍ୟଟି ହେଉଛି ଏତେ ବଡ଼ ରୋଷେଇ ଘରେ ଭଗବାନଙ୍କୁ ଚଢ଼ାଇବା ପାଇଁ ବନାଯାଉଥିବା ମହାପ୍ରସାଦ ପାଇଁ 400 ଜଣ ରୋଷେଇଆ ଆଉ 200 ଜଣ ସେମାନଙ୍କୁ ସହଯୋଗ କରିବା ପାଇଁ ସହଯୋଗୀ କାମ କରୁଥାନ୍ତି। ଆଉ ରୋଷେଇ କରିବା ପାଇଁ କାଠ ଚୁଲି ଏବଂ ମାଟି ପାତ୍ରର ବ୍ୟବହାର କରାଯାଇଥାଏ। ଆଉ 7ଟି ମାଟି ପାତ୍ରକୁ ଗୋଟିଏ ପରେ ଗୋଟିଏ ରଖି ଗୋଟିଏ ଚୁଲିରେ ବସାଯାଇଥାଏ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ଏହା ଯେ ସବୁଠାରୁ ଉପରେ ଥିବା ପାତ୍ର ଖାଦ୍ୟ ସର୍ବପ୍ରଥମେ ବନିଥାଏ, ତାପରେ ଗୋଟିଏ ପରେ ଗୋଟିଏ ପାତ୍ର ଖାଦ୍ୟ ପ୍ରସ୍ତୁତ ହୁଏ। 9 ନମ୍ବର ରହସ୍ୟଟି ହେଉଛି ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ, ଯାହା ଉତ୍ତାରେ ବହୁତ ଲମ୍ବା ଅଟେ। କିନ୍ତୁ ଅଦ୍ଭୁତ କଥା ଏହା ଯେ ଏହା ଏମିତି ଜ୍ଞାନ କୌଶଳୀ ଦ୍ୱାରା ନିର୍ମିତ ଯେ ଏହାର ଛାଇ ବର୍ଷକ 12 ମାସ ଦିନର କୌଣସି ସମୟରେ ମଧ୍ୟ ଦେଖାଯାଏ ନାହିଁ। 10 ନମ୍ବର ରହସ୍ୟ, ଫ୍ରେଣ୍ଡସ୍, ଆପଣ ଶୁଣିଥିବେ କିଛି ବର୍ଷ ପୂର୍ବେ ଜଗନ୍ନାଥ ମନ୍ଦିରରୁ ଗୋଟିଏ ବିଶାଳକାୟ ପଥର ଖସି ପଡ଼ିଥିଲା, ଯାହାର ଓଜନ 10ରୁ 15 ଟନ୍ ହେବ ବୋଲି ଅନୁମାନ କରାଯାଏ। କିନ୍ତୁ ଆଶ୍ଚର୍ଯ୍ୟ କଥା ଏହା ଯେ ଏହା ମନ୍ଦିରର କେଉଁ ସ୍ଥାନରୁ ଖସିଥିଲା, ଆଜି ଯାଏଁ କୌଣସି ବୈଜ୍ଞାନିକ କିମ୍ବା ଏଏସ୍ଆଇ ସଂସ୍ଥା ମଧ୍ୟ ଜାଣିପାରିଲା ନାହିଁ। ଆଉ ଏତେ ସବୁ ଚମତ୍କାର ଗୋଟିଏ ସ୍ଥାନରେ ହେବା କୌଣସି ରହସ୍ୟରୁ କମ୍ ନୁହେଁ। ଆଉ ଏତେ ସବୁ ରହସ୍ୟ ଜାଣିଲା ପରେ ଲାଗେ ଯେମିତି ବିଜ୍ଞାନର ସବୁ ନିୟମ ଏଠାରେ ଫେଲ୍ ମାରିଯାଇଥାଏ। ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣମାନେ ଏମିତି କିଛି ରହସ୍ୟ ପୁରୀ ବିଷୟରେ ଜାଣନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ୟା ଉପରେ ବିଚାର କରିକି ନେକ୍ସଟ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବୁ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହାକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।